ଆସିଗଲା ଡାହାଣ ଗୋଟା ବୁଢ଼ୀ ହେଇଗଲା ବୁଢ଼ୀଟା ଖାଇଲେ ମୋତେ ଚାଲି ଆଇଲାନି। ଏବେ ଅପରେସନ୍ ପରେ ଠିକ୍ ଠାକ୍ ଚଲାବୁଲା କରିପାରୁଛନ୍ତି? ହଁ କିଛି ଅସୁବିଧା ନାହିଁ? ଆସ। ନା କ'ଣ? ତାହାରି ସମୟ କୋଉଠୁ ଆସିଥିଲ? ରାତିରେ ବି ପଚାରୁଛୁ କ'ଣ ଅସୁବିଧା ହେଉଥିଲା ଆପଣଙ୍କର? କିଛି ନାହିଁ। ନାଇଁ କାହିଁକି ଅପରେସନ୍ କାହିଁକି ହେଉଥିଲେ? କ'ଣ ଅସୁବିଧା ହେଉଥିଲା? ପାତ ପକା ହେଇଯାଇଛି। ଦୁଇଟା କୁକୁଡ଼ ବଙ୍କା ହେଇଥିଲା। କେତେ ଦିନ ହେଲା ଏମିତି କଷ୍ଟ ପାଉଥିଲେ? ବର୍ଷେ ଦୁଇ ବର୍ଷ। ତା ପାଇଁ କିଛି ମେଡ଼ିସିନ ଲଗେଇବା ତେଲ ଲଗେଇବା କିଛି କରିଥିଲେ? ନା କିଛି ନାହିଁ। ଆଚ୍ଛା, ଏଠି ଅପରେସନ୍ କେତେ ଦିନ ପରେ ଆପଣ ଚାଲିଲେ? 3 ମାସ ଅପରେସନ୍ ହବାର ମାସେ। ଆଜିକି ଦୁଇଟା ଯାକ ଆଣ୍ଠୁ ମାସେ ହେଲାଣି। ଏଇ ଡାହାଣ ଆଣ୍ଠୁଟା କେତେ ଦିନ ହେଲା ଅପରେସନ୍ ହେଲା? ଡାହାଣଟା ଆଜି ଏଇ ମାସରେ ହେଲା ମଙ୍ଗଳବାର ଶୁକ୍ରବାର ହେଇଥିଲା, ମାନେ 6-7 ଦିନ ହେଇଛି। ହଁ ଏବେ ଚଲାବୁଲା ଠିକ୍ ଠାକ୍ କରିପାରୁଛନ୍ତି? ହଁ କିଛି ବିନ୍ଧା ଦର୍ଜ ହେଉଛି? ନା ବିନ୍ଧା ହଉନି ଯେ ଟିକେ ଭାଙ୍ଗିଲା ବେଳକୁ ଫେର ବିନ୍ଧା ଦର୍ଜ ହେଲା। ହଁ। ଆପଣ ସେମିତି ଭିତରଟା ଆଉ ବସିକି ରହୁଛି ଏଇଟା ଘାଟା ଆଉ ଯେତିକି ଦିନ 4-5-6 ଦିନ ହେଲେ ଆଉ କ'ଣ ଶିଖିଯିବ କି? ଆଚ୍ଛା, ଯାହାହେଲେ ସେ ନେବ ଗୋଡ଼ ସିଧା କର, ଗୋଡ଼ ସିଧା ସିଧା କର। ପୁରା ବାସ୍, ବଢ଼ିଆ। ଭାଙ୍ଗ, ଆଉଥରେ ସିଧା କର, ସିଧା କର। ବଢ଼ିଆ। କର, ଗୋଡ଼ ଦେଖିଲ ଗୋଟେ। ଆର ଗୋଟା ସେଠୁ ଭାଙ୍ଗିଲ, ଆଣ୍ଠୁଟା ଭାଙ୍ଗିଲ। ବଢ଼ିଆ। ଏ ଆଣ୍ଠୁ ଭାଙ୍ଗ। ହଁ, ସିଧା କର। ଆସିଗଲା ଡାହାଣ ଗୋଟା ବୁଢ଼ୀ ହେଇଗଲା ବୁଢ଼ୀଟା ଖାଇଲେ ମୋତେ ଚାଲି ଆଇଲାନି। ଏବେ ଅପରେସନ୍ ପରେ ଠିକ୍ ଠାକ୍ ଚଲାବୁଲା କରିପାରୁଛନ୍ତି? ହଁ କିଛି ଅସୁବିଧା ନାହିଁ? କିଛି ଅସୁବିଧା ନାହିଁ। ସିଧା କର, ସିଧା କର। ଭାଙ୍ଗ, ଭାଙ୍ଗ। ବିନ୍ଧା ବିନ୍ଧି ହେଉଛି? ନାଇଁ। ବଢ଼ିଆ। चलाचली करने की असुविधा चलो चलो चलाचली करो है ना चलाचली करो ये आंटी मुंडा मुंडी एटा करो है ना हाथ रखी है ना जो दबिको ये जो मांस अच्छी मांसटा जल्दी टाइट हो एटा जल्दी होची है ना सेटा जल्दी धीरे धीरे है ना स्टिच जो खोलिया को आसीबो स्टिच खोलिया ବିନ୍ଧା ବିନ୍ଧି ହେଉଛି? ଟିକେ ମାନେ ଇଏ ହେଉଛି କାଟୁଛି ଆଚ୍ଛା, ଠିକ୍ ଠାକ୍ ଚଲାବୁଲା କରିପାରୁଛ? ଚଲାବୁଲା ଠିକ୍ ଠାକ୍ କରିପାରୁଛ ତ?
କିଛି ଅସୁବିଧା ନାହିଁ। ପଇସା ପତ୍ର କିଛି ଖର୍ଚ୍ଚ ହେଇଛି ଆପଣଙ୍କର? ଆପଣଙ୍କର ଖର୍ଚ୍ଚ ହଇନା ଗୁଡ଼ାକ ଖିଆ ହବ କ୍ଷୀର ଧର ଆଚ୍ଛା ନାଇଁ ଏଠି କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହେଇଛି? ଆଜ୍ଞା ନାହିଁ। କାର୍ଡ଼ ମାଧ୍ୟମରେ ସବୁ ହେଇଛି। ହଁ। ଓକେ କ'ଣ କହିବେ ହସ୍ପିଟାଲ ବାବଦରେ କ'ଣ କହିବେ? ଦେଖାରେଖା କଲେ ହସ୍ପିଟାଲରେ ସବୁ ଦେଖାରେଖା କରୁଛନ୍ତି? ଦିଦିମାନେ ସବୁ ଦେଖାରେଖା କରୁଛନ୍ତି? ଏବେ ବି ଠିକ୍ ଠାକ୍ ଭଲ ଲାଗୁଛି? ହଁ ଓକେ ସବୁ ଦିଦି ଭଲ ଆଉ। ହଉ ଆସ ସେଉଠୁ ଚାଲିକି ଲୁଙ୍ଗି ପକେଇ ଦିଅ।